ଏ ମୋର ମାଟି ମୋ ଦେଶ ଯୋଜନା ଯେଉଁ ପ୍ରଧାନମନ୍ତ୍ରୀ କରିଛନ୍, ଯେଉଁଥିରେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁର ତୁଳସୀ ଚଉତରାରୁ ଲୋକ ଆଣିକରି ମାଟି କଲସରେ ଅମୃତ କଲସରେ ଦେଉଛନ୍, ଯେଉଁ ମାଟିଟାକୁ ନେଇକରି ଦିଲ୍ଲୀ ପଠାଯିବ। ପ୍ରଥମ ବ୍ଲକ ସ୍ତରରେ ସବୁ କଲସ ସଂଗ୍ରହ କରିକରି ଫେର ରାଜ୍ୟକୁ ପଠାଯିବ। ରାଜ୍ୟକୁ ପଠାଇଲା ପରେ ସେଠି ଏଇଟାକୁ ଦିଲ୍ଲୀ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ପଠାଯିବ। କର୍ତ୍ତବ୍ୟ ପଥର ଦୁଇପଟେ ଯେଉଁ ବାଟିକା ନିର୍ମାଣ କରାଯିବ, ଯେଉଁଠି ଶହୀଦମାନଙ୍କ ପ୍ରତିମୂର୍ତ୍ତି ରହିବ, ଏବଂ ସେଠି ଯେଉଁ ତାଙ୍କର ବାଟିକା ନିର୍ମାଣ ହେବ, ଗଛ ଯେଉଁଟା ଲଗାଯିବ ସେଥିରେ ଏଇ ମାଟି ସେଠି ଦିଆଯିବ। ତ ଲୋକଙ୍କୁ ଆମେ ଯେବେ ଅନୁରୋଧ କରୁଛୁ, ସ୍ୱତଃପ୍ରୋତ ହୋଇକରି ସେ ନିଜର ପ୍ରଙ୍ଗନର ତୁଳସୀ ଚଉତରାରୁ ମାଟି ଆଣିକରି ଏ ଅମୃତ କଲସରେ ଲୋକ ଦେଉଛନ୍। ଲୋକଙ୍କର ଆପଣ ଗହଳିରୁ ଅନୁମାନ କରିପାରୁଥିବେ କି ଲୋକେ ଉତ୍ସାହିତ ଅଛନ୍ତି କି ନାହିଁ ଏଇଥିରେ ମାଟି ଦେବା ପାଇଁ। ସେମାନେ ନିଜେ ସତପ୍ରତ ହୋଇକରି ଆଗକୁ ଆସୁଛନ୍। ଆମକୁ କାର୍କେ ଯାଇକରି ଜବରଦସ୍ତି କରବାକେ ନେଇ ପାରବା। ଆମେ ଗୋଟେ ଜାଗାରେ ପ୍ରଥମ ବସିକରି ସଂଗ୍ରହ କରବାର ଚେଷ୍ଟା କରୁଥିଲୁ, ବଟ୍ ସମସ୍ତେ ଚାହୁଁଛନ୍ କି ନାହିଁ ଆମର ବାଟ ମୁହଁକୁ ଆସୁନ୍, ସେଠି ଆମେ ମାଟିକେ ଦେବୁ। ଆଜ୍ଞା, ବହୁତ ଗୌରବର କଥା ଗୋଟେ ଏଇଟା ଆଜ୍ଞା। ମୋ ମାଟି ମୋ ଦେଶ, ଯେଉଁମାନେ ଦେଶ ପାଇଁ ଆମର ବଳିଦାନ ଦେଇଛନ୍, ତାଙ୍କର ସ୍ମୃତିସ୍ତମ୍ଭ ସ୍ଥାପନ କରିବାର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଦରବାରରେ ସେ ସ୍ମୃତିସ୍ତମ୍ଭ ସ୍ଥାପନ କରିବେ। ସେଦିନ ଲାଗି ମୋର ଗାଁରୁ ନିଜର ମାଟି ଯେନ୍ ଯାଉଛେ ସେଇଟା ଆମର ପାଇଁ ଗର୍ବର କଥା ହେ। ଆର ଆମେ ଗର୍ବିତ ହେ କି ଯେ ଆମର ଗାଁ ସ୍ତରରୁ ମାଟି ଯାଇକରି ଦିଲ୍ଲୀ ଦରବାରରେ ଶହୀଦ ପାଇଁ କିଛି ଆମର ସମ୍ମାନ ଦେବାର ପାଇଁ ଆମେ ପ୍ରତ୍ୟେକ ଗାଁରୁ ମାଆ ମାନେ ନିଜର ମାଟି ଆଉ ଚାଉଳ ଦ୍ୱାରା ସ୍ୱାଗତ କରିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।